ଆଜିକା ଡେଟ୍ରେ ସବୁ ପଞ୍ଚାୟତରେ ଜଣେ ଜଣେ ସରପଞ୍ଚ ଅଛନ୍ତି, କିନ୍ତୁ ପୂର୍ବରୁ ସରପଞ୍ଚ ନଥିଲେ। ସେ କାଳରେ ସେ ସମୟରେ ଗୋଟେ ରାଜା ଶାସନ କରୁଥିଲେ, କିନ୍ତୁ କିଛି ଅଲଗା ନାହିଁ। ବର୍ତ୍ତମାନ ଗୋଟେ ସରପଞ୍ଚ ଯାହା କରୁଥିଲା ସେତେବେଳେ ସେ ରାଜା ହିଁ ସେଇଆ କରୁଥିଲା। ଗୋଟେ ଗାଁର କି ଗୋଟେ ପଞ୍ଚାୟତର ଗୋଟେ ଖଣ୍ଡମଣ୍ଡଳର ସିଏ ଗୋଟେ ରାଜା ଥିଲା। ସିଏ ଯାହା ଚାହୁଁଥିଲା ସିଏ ସେଇଆ କରିପାରିବ। କିନ୍ତୁ ବର୍ତ୍ତମାନ ନିଜେ ଦେଖନ୍ତୁ, ଆପଣଙ୍କ ଗାଁରେ ଏମିତି ବି କାମ ହେଉଥିବ ଯେଉଁଥିରେ ମାନେ ଗୋଟେ କୋଟିର ଟଙ୍କା ଆସୁଥିଲେ ଗୋଟେ ଲକ୍ଷର କାମ ହେଉଛି। ମାନେ ମୁଁ ସେଇଆ କହିବାକୁ ଚାହେଁ। ତ ଆଜିକା ଡେଟ୍ରେ ଗୋଟେ ମଣିଷ ତାର ଜୀବନରେ ବହୁତ କିଛି ତା ପାଇଁ ଫେସିଲିଟି ଆସୁଛି। ତ ଯିଏ ମାନେ ଗୋଟେ ପାଇବାର ହକ୍ କି ତାକୁ ନିଶ୍ଚୟ ଦେବା କଥା। କାରଣ ଜଣେଙ୍କର ଘର ନାହିଁ, ଜଣଙ୍କ ଭତ୍ତା ନାହିଁ, ଜଣେ ସେ ବିଧବା, ତାକୁ ତ ନିଶ୍ଚୟ ସରକାରଙ୍କ ଗୋଟେ ନିୟମ ଅଛି ଯେ ଯାହାର ବିଧବା ଅଛି, ଯାହାର ଘର ନାହିଁ, ଯାହା ସବୁ ସରକାରଙ୍କ ନିୟମ ଅନୁସାରେ ଯାହା ସବୁ କାମ ଆସିଛି ତାକୁ ତ ପାଇବା ଦରକାର। ସେକେଣ୍ଡ କଥା ହେଲା, ଆମର ଦେଖିବ ଗୋଟେ କାମ ଯେଉଁ ଗାଁର କାମ ଆସୁଛି, କେଉଁଠି କଂକ୍ରିଟ୍ ରାସ୍ତା ସେ ଆସୁଛି, ସେଠି ସିଏ ମରମ ପକାଇ ଦିଆହେଉଛି। ମାନେ ଏମିତି ବହୁତ ଗୋଟେ କାମ ହେଉଛି, ମାନେ ଯେଉଁଟାକି ସବୁଠୁ ଖରାପ ଜିନିଷ। ତାପରେ ମୁଁ ଏଇଠି ଦେଖନ୍ତୁ, ଏଇଠି ମୁଁ ବସିଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଆମ କ୍ଲବ୍ ଘର। ନିଜ ଗାଁର ସରପଞ୍ଚ ହେଇକି ସେମାନେ ଦେଖନ୍ତୁ, ଏ ଭିଡ଼ିଓଟା ଦେଖାଇ ଦେଉଛି ଆପଣଙ୍କୁ। ଏସବୁ ଦେଖିଲେ ମାନେ ନିଜକୁ ଖରାପ ଲାଗୁଛି। ନିଜ ଗାଁରେ ଦୁଇଟା ସରପଞ୍ଚ ହେଇକି ବର୍ତ୍ତମାନ ସରପଞ୍ଚ ଗୋଟେ ଅଛି, ମାନେ ନିଜ ଏଇ ଗାଁରେ ସମୟ ଥିଲା ନିଜେ ଏଇଠି ବସୁଥିଲୁ, ଏଇଠି ଉଠୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଖି ସାମ୍ନାରେ ପାୱାର ଥାଇକି ମଧ୍ୟ ଗୋଟେ କାମ ହେଇପାରିବ। ଏଇଟା ହେଉଛି ଆମ କ୍ଲବ୍ ଘର। ଏପଟେ ଆମର ପଡ଼ିଆଟା ଅଛି। ପଡ଼ିଆରେ ଗୋଟେ ଷ୍ଟେଜ୍ ଗୋଟେ ହେଇନି, ପେଣ୍ଡାଲ ଭାଙ୍ଗି ପଡ଼ିଛି। କ୍ଲବ୍ ଘର ଭାଙ୍ଗି ଅବସ୍ଥା ନାହିଁ। ପିଲାମାନେ ସବୁ ନିଜେ ଚାନ୍ଦା ଠୁଳେଇକି ସେ ସିମେଣ୍ଟ କଂକ୍ରିଟ୍ ସେ ଟାଇଲ୍ ଫାଇଲ୍ ସବୁ ଆଣାଉଛି। କୁଆଡ଼େ ଯାଇକି ସବୁ କ'ଣ ଛାତ ଘର ହେଇକି ସେ ଷ୍ଟେଜ୍ ଫେଜ୍ ହେଇକି ସବୁ ହେଇସାରିଲାଣି, କିନ୍ତୁ କିଛି ନାହିଁ। କିନ୍ତୁ ଏମିତି ଗୋଟେ ଜାଗାରେ ଅଛି, ଆମଠୁ ବି ତ ଏତିକି ଅଛି, ଗୋଟେ ଗାଁରେ ବି କିଛି ବି ନାହିଁ। ଗୋଟେ କାମ ଆସୁଛି, ମାନେ ଫୁଲ୍ କାମଟାକ ଅଧା ହେଉଛି କାମ। ମାନେ ଏମିତି ସବୁ କରିବା କ'ଣ ଦରକାର? ଆରେ ଆପଣଙ୍କର ଭଲ, ଆପଣ ଯେତେ କାମ କରିବେ, ଯେତେ ଲୋକଙ୍କୁ ସାହାଯ୍ୟ କରିବେ, ଆପଣ ସେତେ ଭଲ ପାଇବା ଦେବେ, ଆପଣ ସେତେ ଶାସନ କରିବେ। ଆପଣ ତ ସେ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ ଯେ ଆପଣ କହିବେ ଯେ ନାହିଁ ମୁଁ ମୋର ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ କରିବି। ଏଇଟା ତ ଲୋକମାନେ ଚାହିଁବେ, ଚକୁଳି ଚାହିଁଲେ ମଣ୍ଡା। ଲୋକମାନଙ୍କ ଏଇ ଜନତା ମାନେ ଯାହା ଚାହିଁବେ ସେଇଆ ହିଁ ହେବ। ଯଦି କିଛି ଭୁଲ ହୋଇଥାଏ ତାହେଲେ ମୋତେ ଗାଳି କରିବେ। ଯେଉଁଟା ଗୋଟେ ନ୍ୟାୟଟା, ଯେଉଁଟା ମାନେ ସତ କଥା, ସେଇଟା ତ କହିବା ପାଇଁ ସମସ୍ତେ ପଛେଇବେନି। କିନ୍ତୁ ଗୋଟେ ଯେତେବେଳେ ସମୟ ଆସିଯିବ, ଗୋଟେ ଯିଏ ବି ହଉ, ଆଉ ମାଆ, ମାଉସୀ, ଭାଇ, ଭଉଣୀ ମୋତେ ଏଇ ଚିହ୍ନରେ, ଏଇ ଇଏରେ ଦେଇକି ଜୟଯୁକ୍ତ କରାଇବ। ଆଉ ବର୍ତ୍ତମାନ ତ କାହିଁ ଦେଖାଯାଉନି ଯେ କାହିଁ ମାଆ, ଭଉଣୀ କ'ଣ ଅସୁବିଧା ହେଇଛି ମୋତେ କୁହ, ମୁଁ ସମାଧାନ କରିବି। ସେଟା ହେଇପାରୁନି। କିନ୍ତୁ ଆଉ କ'ଣ କହିବି? ଆପଣ ତ ଜାଣିଥିବେଣି, ସବୁ ଦେଖୁଥିବେ, କିନ୍ତୁ କିଛି କହିପାରୁନଥିବେ, କିଛି କାହାକୁ ଜଣେଇ ପାରୁନଥିବେ। ଆଗଆଡ଼ୁ ନମସ୍କାର, ପଛ ଆଡ଼ୁ ଯାହା କହୁଥିବେ ଆମେ ଜାଣିଛୁ, ଆମେ ବି ସେଇଆ କରୁଛୁ। ଚାଲୁ, ସଂସ୍ଥା ଚାଲୁ, ଯେତେ ଦିନ ଚାଲିବାର ଅଛି ଚାଲିବ।